ଜୟ ଜଗନ୍ନାଥ ସାଙ୍ଗମାନେ କ'ଣ ସବୁ ଭଲ ତ ସେମାନେ ଭଲ ଥାନ୍ତୁ ଚାଲନ୍ତୁ ସାଙ୍ଗମାନେ ଡେରି ନକରିବାକୁ ପଡ଼ିବ ଆଜି ରହୁଛୁ ସକାଳ ଦେଖ କେଉଁ ଭଳିଆ ମାନେ ବେଶୀ ନାହିଁ 7:30 ହେଇଛି ମାନେ ଖରା ହେଲାଣି ପୁରା ଅଲଗା ପ୍ରକାର ମାନେ ଆଜି ମେସେଜ୍ ଆସିଥିଲା ଆମକୁ 32 ଡିଗ୍ରୀ ପାଖାପାଖି ମାନେ ଏବେ କମିଲାନି 32 ଡିଗ୍ରୀ ହେଇଯିବ ଏବେ ତ ଆଜି ହେଉଛି ଶୁକ୍ରବାର ମାନେ ଆମର ସବୁ ଛୁଟି ମାନେ ଆଜି କାମ ସବୁ ଲୋଡ଼ ବୋଲି ଓଭର ଟାଇମ୍ ଚାଲୁଛି ଓଭର ଟାଇମ୍ ମାନେ ହାଫ୍ ଡେ ଓଭର ଟାଇମ୍ ଚାଲିବ ତ ଇଏ ହେଉଛି ସବୁ ଗାଡ଼ି ସବୁ ଥୁଆ ହେଇଛି ସବୁ କାମ ହେବ ତ ଆମେ ଚାଲୁ କାମକୁ ହେବ ଆଉ ଆମେ ତ ମୋବାଇଲ୍ ଫୋବାଇଲ୍ ବେଶୀ ଆଣୁନା ମୁଁ ମୋବାଇଲ୍ ଆଣିନି ବେଶୀ କ'ଣ ମୁଁ ମୋବାଇଲ୍ ଆଣିନି କେବଳ ଶୁକ୍ରବାର କେହି ନଥାନ୍ତି ବୋଲି ବେଶୀ ଲୋକ ନଥାନ୍ତି ତ ଆମେ ଗୀତ ଶୁଣିବା ପାଇଁ ମୋବାଇଲ୍ ୟୁଜ୍ କରୁ ଆଉ ଏଇଟା ହେଉଛି ମର୍ସିଡିଜ୍ ବେଞ୍ଚ ଗାଡ଼ି ପୁରା ଛୋଟ ଗାଡ଼ି ଏଠିକାର ଦେଖ ମାନେ ଏହାର ଗୋଟେ ଦେଇଛି ସେନ୍ସର ମାନେ ଏଗୁଡ଼ା ଏଠି ନ ଲଗେଇଲେ ସେ ଷ୍ଟାର୍ଟ ହେବନି ମାନେ ଏଠିକାର ଗୋଟେ ସିଷ୍ଟମ୍ ଆସୁଛି ମୁଣ୍ଡ ଖରାପ ଗାଡ଼ି ଦେଖୁଥିବେ କେଉଁ ଭଳିଆ ବେଞ୍ଚ ଲୋକ ମାନେ ଗାଡ଼ିରେ ଦୁଇଟା ସିଟ୍ ମାନେ ଆରମ୍ଭ ହଉ ଶେଷ ଗାଡ଼ି ଦେଖ ଗାଡ଼ିରେ କିଛି ନାହିଁ ମାନେ ଗାଡ଼ି ଏଉଠୁ ସିଆଡ଼ୁ ପୁରା ଡିକି ମାନେ ଏଉଠୁ ସିଆଡ଼ୁ ପୁରା ଡିକି ତ ଏବେ ଟାଇମ୍ ହେଇଯାଇଛି 7ଟା ମାନେ ସକାଳେ ଡ୍ୟୁଟି ସାରିକି ଏବେ ମାନେ ରେଷ୍ଟ ନେଇକି ଏବେ ସନ୍ଧ୍ୟା 7ଟା ହେଇଯାଇଛି ତ ଆମେ ଏବେ ଚାଲୁ ବାହାରକୁ ବାହାର ଏବେ ପୁରା ଶୁକ୍ରବାର ମାନେ ପୁରା ସୁନସାନ ଏଠି ଖାଲି ବିଲେଇ ମାଳ ଆମେ ବୁଲି ଆସି ପହଞ୍ଚିଲୁ ମାନେ ଇଏ ଆମର ଏଇ ବଳରାମ ସୁରମା ଖାଇବେ ସୁରମା ଧରିକି ଆସୁ ଆଜି ମାନେ ସନ୍ତୁଳା ମାନେ ତରକାରୀ ହେବ ସବୁ ମିଶେଇ ମାସେଇ ଘାଟି ଦେବୁ କାଲିକି ଶନିବାର ଅଛି ସାଧା ତ ମୁଁ ଏବେ ମାନେ ଖାଇପିକି ପଳେଇ ଆସିଲି ମାନେ ଆଜି ଗାଧୁଆ ନାହିଁ ମାନେ ଗାଧୁଆ ହେଇଯାଇଛି 4ଟା ବେଳେ ଆଜି ଗାଧୁଆ ହେଇଯାଇଛି କାମ ସରିଲେ କାମ ସାରିକି 4ଟା ବେଳକୁ ଗାଧୁଆ ହେଇଯାଇଛି ତ ଗାଧୁଆ ଏବେ ନାହିଁ ଖାଇ ପିଇ ଦେଇକି ପଳେଇ ଆସିଛି ମୁଁ ଚାଲିଲି ଶୋଇବା ପାଇଁ ତ ଦେଖା ହେବ ପର ଭିଡ଼ିଓରେ ମାନେ କାଲି ସେଠି ପର୍ଯ୍ୟନ୍ତ ଟାଟା ଜୟ ଜଗନ୍ନାଥ।